ନୂଆ ସରକାର ଗଠନ କରାଯାଇଛି ରାଜ୍ୟରେ ଏବଂ ନୂଆ ସରକାରଙ୍କର ସ୍କାନରରେ ବର୍ତ୍ତମାନ ହେଉଛନ୍ତି 91 ଜଣ ବିଡିଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ଗ୍ରହଣ କରାଯିବ। ଏ ବାବଦରେ ଏକ ରିପୋର୍ଟ ଆମର ହସ୍ତଗତ ହୋଇଛି ଏବଂ ଇଏ ରିପୋର୍ଟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ 91 ଜଣ ଯେଉଁ ବିଡିଓ ରହୁଛନ୍ତି ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟକୁ ଯଦି ଦେଖିବା ବିଭିନ୍ନ ଅଭିଯୋଗ ଆଧାରରେ 91 ବିଡିଓଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଚାରକୁ ନେଉଛନ୍ତି ରାଜ୍ୟ ସରକାର, ଯାହାକୁ ବର୍ତ୍ତମାନ ବିଚାରକୁ ନିଆଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ନୂଆ ସରକାର ଗଠନ କରାଯାଇଛି ରାଜ୍ୟରେ ଏବଂ ନୂଆ ସରକାରଙ୍କର ସ୍କାନରରେ ବର୍ତ୍ତମାନ ହେଉଛନ୍ତି 91 ଜଣ ବିଡିଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ଗ୍ରହଣ କରାଯିବ। ଏ ବାବଦରେ ଏକ ରିପୋର୍ଟ ଆମର ହସ୍ତଗତ ହୋଇଛି ଏବଂ ଇଏ ରିପୋର୍ଟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ 91 ଜଣ ଯେଉଁ ବିଡିଓ ରହୁଛନ୍ତି ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟକୁ ଯଦି ଦେଖିବା ବିଭିନ୍ନ ଅଭିଯୋଗ ଆଧାରରେ 91 ବିଡିଓଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଚାରକୁ ନେଉଛନ୍ତି ରାଜ୍ୟ ସରକାର, ଯାହାକୁ ବର୍ତ୍ତମାନ ବିଚାରକୁ ନିଆଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ।